ବଡ ସରଳିଟା ସେଥିପାଇଁ ଏ ବୟସରେ ଫାଡୁଛ କେଡେ ସୁନ୍ଦର ଆଉ କେଡେ ସରଳିଟା ମୁଁ ଦେଖୁଛି ତମ ମୁହଁରୁ ଭଲ ଭଲ କେତେ ଭଲ ଜାଗା ଦୁନିଆ ଯାଇଛି ହଁ ଦୁନିଆ ଭଲ ଜାଣିଛ ସିନ୍ଧି ଜାଣ ଚାଲୁଣି ପକେଇ ଦେଖିବ ଯୋ ଖଡ଼ି ପକ ଖଡ଼ି ପକେଇଲେ ଖୁସି ଏଇଟା ତମ ବୁଦ୍ଧି ଆଇବା ପାଇଁ ନା ତମେ ଯୋଉ ଫାଡୁଛ ଚିରୁଛ ନେଇକି ବୁଦ୍ଧି ଆଇବା ପାଇଁ ଛାଡ଼ିବ କଣ ଭିଡ଼ିକି ଧରିବ କଣ ବିକି ଦେଇଛ ନିଜେ ନିଜେ କହୁଛ ଆଉ କଣ